ପୁନେରେ ଚାଲିଥିବା ଇଣ୍ଡିଆନ୍ ଫିଟନେସ୍ରେ ଓଡ଼ିଶାର ଯାଜପୁର ଜିଲ୍ଲା ଯାଜପୁର ବ୍ଲକ ଅନ୍ତର୍ଗତ ପଣସା ପଞ୍ଚାୟତ ପଣସା ଗ୍ରାମର ଅଚ୍ୟୁତାନନ୍ଦ ପତିଙ୍କ କନିଷ୍ଠ କନ୍ୟା ସୁଶ୍ରୀ ନିରୁପମା ପତି ମହାରାଷ୍ଟ୍ରର ପୁନେଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଫ୍ୟାସନ୍ ଶୋରେ ଭାଗ ନେଇ ଫାଇନାଲ ରାଉଣ୍ଡରେ ବିଭିନ୍ନ ରାଜ୍ୟର 10 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ଓଡ଼ିଶାର ମହିଳା ବିଭାଗର ପ୍ରତିଯୋଗୀ ଭାବେ ପ୍ରଥମ ସ୍ଥାନ ଗ୍ରହଣ କରି ବିଜୟ ମୁକୁଟ ହାସଲ କରିଛନ୍ତି। ଏହି ଖୁସି ମୁହୂର୍ତ୍ତରେ ସ୍ୱର୍ଣ୍ଣ ମୁକୁଟଧାରୀ ଯାଜପୁର ଜିଲ୍ଲାର ହୋଇଥିବାରୁ ମା ବିରଜାଙ୍କ କୃପାରୁ ଏହା ସମ୍ଭବ ହୋଇଥିବାର ସୁଶ୍ରୀ ମହାନ୍ତି ପ୍ରକାଶ କରିଛନ୍ତି। ତେବେ ସେ ରାଜ୍ୟ ଓ ଯାଜପୁର ଜିଲ୍ଲା ପାଇଁ ଗୌରବ ସାଜିଥିବାରୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ତେବେ ତାଙ୍କର ସଫଳତା ପଛରେ ସ୍ୱାମୀ ଦୀପ୍ତିରଞ୍ଜନ ମହାନ୍ତି, ଶ୍ୱଶୁର ଲକ୍ଷ୍ମୀଧର ମହାନ୍ତି, ଅକ୍ଷୟ କୁମାର ମହାନ୍ତି, ଶାଶୁ ସୁଚିତ୍ରା ମହାନ୍ତି ଓ ସଂଯୁକ୍ତା ମହାନ୍ତି ଓ ମା ହାରାବତୀ ପତିଙ୍କ ପ୍ରେରଣା ପାଇଁ ସଫଳତା ପାଇଛନ୍ତି ବୋଲି ମଧ୍ୟ ପ୍ରକାଶ କରିଛନ୍ତି। ରାଜ୍ୟ ତଥା ଯାଜପୁର ପାଇଁ ଗୌରବ ଆଣିଥିବାରୁ ଯାଜପୁର ବିଧାୟକ ତଥା ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ହରିହର ସ୍ୱାଇଁ, ସାଧାରଣ ସମ୍ପାଦକ ରବି ନାରାୟଣ କର, କଳିଙ୍ଗନଗର ବୁଲେଟିନ୍ର ସମ୍ପାଦକ ସାମ୍ବାଦିକ ପ୍ରିୟରଞ୍ଜନ କର, ହାରଧନ ବାନାର୍ଜୀ, ବିରଜା ପୂଜକ ମଣ୍ଡଳୀ ସଭାପତି ଦେବୀପ୍ରସାଦ ପାଣି, ଚଳଚ୍ଚିତ୍ର ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ, ଜିଲ୍ଲା ସଂସ୍କୃତି ବିଭାଗ କମିଟି ସଦସ୍ୟ ରମାକାନ୍ତ ସାହୁ, ଯାଜପୁର ପୂର୍ବତନ ନଗରପାଳ ଭବପ୍ରସାଦ ଦାସ, କଂଗ୍ରେସ ନେତା ସନ୍ତୋଷ କୁମାର ନନ୍ଦ, ବିଜେପି ଯାଜପୁର ଜିଲ୍ଲା ସମ୍ପାଦକ ସୁରଜଲାଲ ସାମଲ ସମେତ ବହୁ ବୁଦ୍ଧିଜୀବୀ ମହଲରୁ ଶୁଭେଚ୍ଛାର ବାର୍ତ୍ତା ଛୁଟିଛି। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।